ବନ୍ଧୁଗଣ, ନମସ୍କାର। ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜେନା କ୍ରିଏସନ୍ରେ ସ୍ୱାଗତ। ବନ୍ଧୁଗଣ, ସୋମବାର ଦିନ ଏମିତି କିଛି କାମ କରିବା ନାହିଁ, ଯାହା ଆମ ପାଇଁ ଅଶୁଭ ହୋଇଥାଏ। ଶାସ୍ତ୍ର ଅନୁସାରେ ବଡ଼ ବଡ଼ ଘଟଣା ଏବଂ ଅଘଟଣା ମଣିଷ ଜୀବନ ସହିତ ଯୋଡ଼ି ହୋଇ ରହିଥାଏ। ସେହି ଘଟଣା ଗୁଡ଼ିକ ମଣିଷ ଜୀବନକୁ ପ୍ରଭାବିତ କରିଥାଏ। ବନ୍ଧୁଗଣ, ସପ୍ତାହରେ ସାତଟି ବାର ଆସିଥାଏ: ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଏବଂ ରବିବାର। ଏବଂ ଏହି ବାର ଗୁଡ଼ିକର ନାମ ଗ୍ରହମାନଙ୍କର ନାମ ଅନୁସାରେ ରଖାଯାଇଛି। ଏହି ବାରମାନଙ୍କରେ ମଧ୍ୟ ବିଭିନ୍ନ ଦେବାଦେବୀମାନଙ୍କୁ ପୂଜା କରାଯାଇଥାଏ, ଯାହାଦ୍ୱାରା ଯେଉଁ ବାରରେ ଯେଉଁ ଦେବାଦେବୀଙ୍କୁ ପୂଜା କରାଯାଏ, ସେ ଦେବାଦେବୀ ସେହି ବାରରେ ହିଁ ଅତ୍ୟଧିକ ଶକ୍ତିଶାଳୀ ହୋଇଥାନ୍ତି। ତ ବନ୍ଧୁଗଣ, ସେଇ ବାରମାନଙ୍କ ମଧ୍ୟରୁ ପ୍ରଥମ ବାରଟି ସୋମବାର। ଆଜି ଏହି ସୋମବାର ବିଷୟରେ ଆମେ ଜାଣିବା। ଏହି ବାରରେ ଆମେ କେଉଁ କାମ କରିବା, ଯାହାଦ୍ୱାରା ଆମ ଉପରେ ଭଗବାନ ସନ୍ତୁଷ୍ଟ ହେବେ ଏବଂ କେଉଁ କାମ କରିବା ମଧ୍ୟ ଉଚିତ ନୁହଁ, ଯାହାଦ୍ୱାରା ଭଗବାନଙ୍କର କୃପା ଦୃଷ୍ଟି ଆମ ଉପରେ ପଡ଼ିନଥାଏ। ତ ବନ୍ଧୁଗଣ, ଆସନ୍ତୁ ଜାଣିବା କେଉଁ କାମ କରିବା ଉଚିତ ଏବଂ କେଉଁ କାମ କରିବା ଅନୁଚିତ ଏହି ସୋମବାର ଦିନ। ବନ୍ଧୁଗଣ, ଏହି ସୋମବାର ଦିନଟି ହେଉଛି ଭୋଳାଶଙ୍କର ବା ଶିବଶଙ୍କରଙ୍କର ବାର। ଏହି ବାରରେ ଯଦି ଆମେ ଶିବଶଙ୍କରଙ୍କୁ ମନ ଧ୍ୟାନ ସହିତ ପୂଜା କରିଥାନ୍ତି ଏବଂ ଧ୍ୟାନର ସହିତ ଭଗବାନଙ୍କୁ ଡାକିଥାନ୍ତି, ସେ ଅତ୍ୟଧିକ ପ୍ରସନ୍ନ ହୋଇଥାନ୍ତି। ପ୍ରଭୁ ଭୋଳାଶଙ୍କର ଏହି ସୋମବାରେ ଧଳା ଜିନିଷକୁ ଅତ୍ୟଧିକ ଭଲ ପାଇଥାନ୍ତି। ସେଥିଲାଗି ଆମେ କ୍ଷୀର, ଛେନା, ଧଳା ଫୁଲ ଏବଂ ଯଦି ମନ୍ଦିର ଯାଉଛନ୍ତି, ତାହେଲେ ଧଳା ଶାଢ଼ୀ ପିନ୍ଧି ଯିବା ନିହାତି ଆବଶ୍ୟକ। ଏହାଦ୍ୱାରା ଭଗବାନ ଆମ ଉପରେ ସନ୍ତୁଷ୍ଟ ହୋଇଥାନ୍ତି। ଏବଂ କଳା ବସ୍ତ୍ର ବା କଳା ଜିନିଷ ଏହି ବାରରେ ବ୍ୟବହାର କରିବା ଅନୁଚିତ, ଯାହାଦ୍ୱାରା ଭଗବାନ କୋପଦୃଷ୍ଟି ପକାଇଥାନ୍ତି। ଏହି ଦିନଟିକୁ ଯଦି ଆମେ ଭକ୍ତିର ସହିତ ଭଗବାନଙ୍କୁ ଆରାଧନା କରିବା, ତାହେଲେ ଆମର ମନସ୍କାମନା ଅତି ଜଲ୍ଦି ପୂରଣ ହୋଇଥାଏ। ଏହି ବାରରେ ଆମେ ଫଳ ଖାଇବା ନିହାତି ଆବଶ୍ୟକ। ଏହି ବାରରେ ଯଦି ଆମେ ଆମିଷ ଭୋଜନ କରୁଛନ୍ତି, ଯଦି ମାଛ କିମ୍ବା ମାଂସ ଯଦି ଆମେ ଭକ୍ଷଣ କରୁଛନ୍ତି, ତାହାଦ୍ୱାରା ଭଗବାନଙ୍କର କୃପଦୃଷ୍ଟି ଆମ ଉପରେ ପଡ଼ିଥାଏ ଏବଂ ଆମକୁ ବିଭିନ୍ନ ରୋଗରେ ପୀଡ଼ିତ ହେବା ସହିତ ଅନ୍ୟାନ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଏବଂ ଯେକୌଣସି କାମ ବା ମନସ୍କାମନା ଆମର ପୂରଣ ହୋଇନଥାଏ। ପ୍ରଭୁ ଶିବଶଙ୍କର ହେଉଛନ୍ତି ତ୍ରିଲୋକୀନାଥ। ଭକ୍ତର ମନ କଥା ସେ ଅତି ଜଲ୍ଦି ବୁଝିପାରନ୍ତି ଏବଂ ସେ ପଶୁମାନଙ୍କୁ ଅତ୍ୟଧିକ ଭଲ ପାଇଥାନ୍ତି। ସେଥିଲାଗି ସେହି ସୋମବାର ଦିନ ପଶୁମାନଙ୍କୁ ଆଦୌ ପିଟନ୍ତୁ ନାହିଁ ବା ଘଉଡ଼ାଇ ଦିଅନ୍ତୁ ନାହିଁ। ଯଦି ପଶୁମାନେ ଆପଣଙ୍କ ଘରକୁ ଆସୁଛନ୍ତି, ଗୋମାତା ଯଦି ଆପଣଙ୍କ ଘରକୁ ଆସୁଛି, ତେବେ ତାକୁ ଖାଇବାକୁ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଉନ୍ନତି ହେବା ସହିତ ଭଗବାନଙ୍କର ଆଶୀର୍ବାଦ ରହିବ। ବନ୍ଧୁଗଣ, ଏହି ବାର ଦିନ ଆପଣ ଘରେ ଝଗଡ଼ା କରନ୍ତୁ ନାହିଁ। ଆଦୌ କାହାରି ସହିତ କଳି ଝଗଡ଼ା କରିବା ଉଚିତ ନୁହଁ, ଯାହାଦ୍ୱାରା ଆପଣ ଯଦି ଏହି ବାରରେ ଝଗଡ଼ା ଲାଗୁଛନ୍ତି, ତାହେଲେ ଭଗବାନଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିନଥାଏ, କୁଦୃଷ୍ଟି ପଡ଼ିଥାଏ, ଯାହାଦ୍ୱାରା ଆପଣଙ୍କର ମନସ୍କାମନା ପୂରଣ ହୋଇନଥାଏ, ବିଭିନ୍ନ ସମସ୍ୟା ଉପୁଜିତ ହୋଇଥାଏ। ତ ବନ୍ଧୁଗଣ, ଇଏ ଥିଲା ଆପଣଙ୍କର ସୋମବାରରେ କେଉଁ କାମ କରିବା ଉଚିତ ଏବଂ କେଉଁ କାମ କରିବା ଅନୁଚିତ। ତ ଆପଣ ଯଦି ସୋମବାରରେ ଭଗବାନଙ୍କୁ ଭକ୍ତିର ସହିତ ପୂଜା କରିବେ, ତାହେଲେ ଆପଣଙ୍କୁ ଭଗବାନଙ୍କର କୃପା ପ୍ରାପ୍ତ ହୋଇଥାଏ। ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଦେଖିପାରିବେ।